ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସିମେଇ ଉପମା, ଯାହାକି ବହୁତ ଟେଷ୍ଟି ଆଉ ପିଲାମାନଙ୍କୁ ବି ପସନ୍ଦ ଲାଗିବ। ପିଲାମାନଙ୍କର ଟିଫିନରେ ବି ଆମେ ଦେଇପାରିବା। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ମୁଁ ଏଠି ସିମେଇକୁ ନେଇଛି। ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ କିଛି ସମୟ ପାଇଁ ସିମେଇକୁ ଫ୍ରାଏ କରିବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ମିଡ଼ିୟମ୍ ଗ୍ୟାସ୍ରେ। ଏଠି ବ୍ରାଉନ୍ ହେଇ ଆସିଲା, ଏଥର ବାହାର କରିନେବା। ସିମେଇ ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜର, 5-6ଟି ବିନ୍ସକୁ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ପକାଇବା। ସେଥିରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ। ଜିରା ସୋରିଷ ଫୁଟି ଆସିଲେ ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇବା। କାଟି ରଖିଥିବା ପିଆଜକୁ ସେଥିରେ ପକାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଫ୍ରାଏ ହେଇ ଆସିଲେ ସେଥିରେ ଆମେ କାଟି ରଖିଥିବା ପରିବାକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଅଳ୍ପ ଅଳ୍ପ ହିଁ ପକାଇବା, ବେଶୀ ପକାଇଲେ ସ୍ୱାଦ ଭଲ ଆସିବନି। ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ସେଥିରେ ପକାଇଦେବା। କିଛି ସମୟ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୋ ମିଡ଼ିୟମ୍ ଗ୍ୟାସ୍ରେ ଆମେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ଗଲା, ବାହାର ପରିବା ବି ଆମର ସିଝି ଆସିଛି। ସେଥିରେ ଆମେ ପକାଇଦେବା। ଗୋଳେଇ ନେବା। ମୁଁ ଏଠି ଗୋଟେ କପ୍ ସିମେଇ ନେଇଥିଲି, ତା ପାଇଁ ଗୋଟେ କପ୍ ସିମେଇକୁ 2 କପ୍ ପାଣି ଦେବା। ଲୋ ମିଡ଼ିୟମ୍ ଗ୍ୟାସ୍ରେ 10 ମିନିଟ୍ ପାଇଁ ଆମେ ଘୋଡ଼େଇକି ଫୁଟେଇ ନେବା। 10 ମିନିଟ୍ ହେଲା ପରେ ଆମେ ଚେକ୍ କରିବା। ଦେଖନ୍ତୁ, ହେଇ ଆସିଲାନି। ଉପରେ ଆମେ ଧନିଆ ପତ୍ର ଦେଇ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ହେଇଗଲା ସିମେଇ ଉପମା। କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଲେ ଲାଇକ୍ ଅର୍ ସେୟାର, ସବସ୍କ୍ରାଇବର ନିହାତି କରିବେ। ଧନ୍ୟବାଦ।